ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି, ତାଙ୍କର ଆଶୀର୍ବାଦକୁ ଭିକ୍ଷା କରି ଆମେ ଆଜିର ଲୀଳାକୁ ଆସିବା। ଶାନ୍ତି କେରୁଆଣ୍ଡକର ନାମକ ଶିରିଡ଼ିର ଛୋଟ ପିଲାଟିଏ ବାବାଙ୍କୁ ଭାଇ ବୋଲି ସମ୍ବୋଧନ କରୁଥିଲେ ଏବଂ ଖୁବ୍ ଭଲ ପାଉଥିଲେ। ବାବା ମଧ୍ୟ ତାଙ୍କୁ ଅତି ସ୍ନେହ କରୁଥିଲେ। ଦିନେ ଖେଳିବା ବେଳେ ପିଲାଟି କୂଅ ଭିତରେ ପଡ଼ିଗଲା। ଲୋକେ ଭୟ ଓ ଉତ୍କଣ୍ଠାରେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ପିଲାଟିକୁ ଉଦ୍ଧାର କରିବାକୁ ଜଣେ ଲୋକ କୂଅ ଭିତରେ ପଶି ଦେଖିଲା ଯେ ଶାନ୍ତି କୂଅର କାନ୍ଥରେ ବାହାରିଥିବା ଖଣ୍ଡେ ପଥରକୁ ଧରି ଝୁଲୁଛି ଓ ହସୁଛି। ଉପରକୁ ଆଣିବା ପରେ ଶାନ୍ତି କହିଲା ଯେ କୂଅରେ ଖସି ପଡ଼ିବା ବେଳେ ସେ ବାବାଙ୍କୁ ଡାକିଲେ। ବାବା ତତ୍କ୍ଷଣାତ୍ ପଛରୁ ଆସି ପଥରକୁ ଧରି ଝୁଲି ରହିବାକୁ ସାହାଯ୍ୟ କଲେ। ଏଥର ସମସ୍ତେ ବୁଝିପାରିଲେ ଯେ ବାବା ପିଲାଟିର ଡାକ ଶୁଣି ତାର ଜୀବନ ରକ୍ଷା କରିଛନ୍ତି। ଭକ୍ତ ପ୍ରାଣ ସାଇଙ୍କ ଅଦ୍ଭୁତ ଲୀଳାରେ ଲୋକେ ଅଦ୍ଭୁତ ହୋଇଗଲେ। ଜୟ ଶ୍ରୀ ସାଇ। ଏହା ଥିଲା ଆଜିର କଥାବଳୀ। ଭଗବାନ ସମସ୍ତଙ୍କୁ ସୁଖରେ ରଖନ୍ତୁ।